ନମସ୍କାର, ମୁଁ ଡକ୍ଟର ରମେଶ କୁମାର ଗୋଏଙ୍କା, ସନ୍ସାଇନ୍ ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଏବଂ ଡାଇବେଟିସ୍ ବିଶେଷଜ୍ଞ ହିସାବରେ କାର୍ଯ୍ୟରତ ଅଛି। ଆଜି ଆମେ ଖରାଦିନିଆ ଡାଇବେଟିସ୍ ପ୍ରୋବ୍ଲେମ୍ ବିଷୟରେ କଥା ହେବା। ଯେଉଁମାନଙ୍କର ଡାଇବେଟିସ୍ ଶୃଙ୍ଖଳିତ ନଥାଏ, ଏହି ସମୟରେ ସେମାନେ ଅଧିକ ଜଟିଳତା ଫେସ୍ କରନ୍ତି। ତେଣୁ ଯେଉଁମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ନାହିଁ, ସେମାନେ ନିହାତି ସନ୍ ଏକ୍ସପୋଜର୍ ଆଭଏଡ଼ କରିବା କଥା। ଏବଂ ଯେଉଁମାନଙ୍କର କଣ୍ଟ୍ରୋଲରେ ଅଛି, ଖରାଦିନେ ଏଇଟା ଦେଖାଯାଉଛି ଯେ ବହୁତ ଲୋକ ତାଙ୍କର କଣ୍ଟ୍ରୋଲ ହରାଇ ଦେଉଛନ୍ତି। ବାହାର ବୁଲା ଏବଂ ଖରା ଗରମ ଯୋଗୁଁ ନ ସହିପାରି ଯେଉଁ ଲିକ୍ୱିଡ଼ ଅଧିକ ଇନଟେକ୍ କରନ୍ତି କିମ୍ବା ଫ୍ରୁଟ୍ସ ଅଧିକ ଇନଟେକ୍ କରନ୍ତି, ତାଙ୍କର ଖାଦ୍ୟପେୟର ଯେଉଁ ବଦଳାଉ ଦେଖାଯାଏ, ସେଇ ଜିନିଷ ଯୋଗୁଁ ସେମାନେ ତାଙ୍କର କଣ୍ଟ୍ରୋଲ ହରାଇଥାନ୍ତି। ତେଣୁ ଏହି ସମୟରେ ଯେଉଁ ଆପଣ ସ୍ପେଶାଲ କେୟାର ନେବା କଥା ହେଉଛି, ଆପଣଙ୍କ ସୁଗାରଟିକୁ କଣ୍ଟ୍ରୋଲରେ ରଖିବେ, ଟିକେ ବ୍ଲଡ୍ ସୁଗାର ମନିଟରିଂ ବଢ଼େଇଦେବେ, ଏବଂ ବାହାରକୁ ଗଲେ ଆପଣଙ୍କର ପିଇବାର ଧ୍ୟାନଟା ବେଶୀ ଦେବେ। ଏହି ସମୟରେ ଯେଉଁ ଏକ୍ସଟ୍ରା ପ୍ରୋବ୍ଲେମ୍ ଦେଖାଯାଏ, ସିଏ ହେଉଛି ଗୋଟେ ହେଉଛି ସ୍କିନ୍ ରୋଗ। ଆପଣ ଯେଉଁ ଖରାକୁ ଏକ୍ସପୋଜ୍ ହୁଅନ୍ତି, ସ୍ୱିଟିଂ ଯୋଗୁଁ, ଅଧିକ ସ୍ୱିଟିଂ ଯୋଗୁଁ ଏଇଟା ଦେଖାଯାଇଛି ଯେ ଫଙ୍ଗାଲ ଇନଫେକ୍ସନ୍ ସ୍କିନ୍ରେ ବହୁତ ବେଶୀ ହୋଇଯାଏ, କୁଣ୍ଡିଆ ପ୍ରୋବ୍ଲେମ୍ ବଢ଼ିଯାଇଥାଏ, ଏବଂ ଯେଉଁ ସଲ୍ଟ ରିଡକ୍ସନ୍, ଯେଉଁ ହାଇପୋନେଟ୍ରିମିଆ, ଯେଉଁ ବ୍ଲଡ଼୍ରେ ଲୁଣ ମାତ୍ରା କମିଯିବା, ଏଇ ଜିନିଷଟା ବହୁତ ପରିମାଣରେ ପରିଲକ୍ଷିତ ହୁଏ। ତେଣୁ ଏହି ସମୟରେ ଆପଣ ଫ୍ରିକ୍ୱେଣ୍ଟ ଚେକ୍ଅପ୍ ଆଉ ସୁଗାରର ଖାସ୍ ଧ୍ୟାନ ଦେବା ଦରକାର। ବୟସ୍କ ରୋଗୀ ବିଲକୁଲ ଖରାରେ 11-3 ମଧ୍ୟ ବାହାରକୁ ଏକ୍ସପୋଜ୍ ହେବା ଦରକାର ନାହିଁ ବିଲକୁଲ। ଇଭେନ୍ ଘର ଭିତରେ ବି ଯଦି ଏୟାର କଣ୍ଡିସନ୍ ନାହିଁ, ତାହେଲେ ଆପଣ ବାରମ୍ବାର ଲୁଣ ଲେମ୍ବୁ ପାଣି ପିଇବା ଦରକାର। ଏବଂ ଏଇ ଲୁଣ ଲେମ୍ବୁ ପାଣି ନ ପିଇପାରି ଯେଉଁ ସ୍ୱିଟେନ୍ ଡ୍ରିଙ୍କ ଗୁଡ଼ା ପିଇ ଦିଅନ୍ତି, ଏଇଟାକୁ ଆପଣ ଆଭଏଡ଼ କରିବା ଦରକାର। ଆଜିକାଲି ଆମେ ଗୋଟେ ମେଡ଼ିସିନ୍ ଦେଉ ଡାଇବେଟିସ୍ ଟ୍ରିଟମେଣ୍ଟରେ, ଯେଉଁଟା SGLT2 ଗ୍ରୁପ୍, ଡାପାଗ୍ଲିଫ୍ଲୋଜିନ୍, ଏମ୍ପାଗ୍ଲିଫ୍ଲୋଜିନ୍, କାନାଗ୍ଲିଫ୍ଲୋଜିନ୍, ଏଇ ଗ୍ରୁପ୍ର ମେଡ଼ିସିନ୍ ଯେଉଁମାନେ ଖାଆନ୍ତି ତାଙ୍କ ପ୍ରତି ଏଇ ରିସ୍କଟା ବହୁତ ବେଶୀ। କାହିଁକିନା ଏଇ ମେଡ଼ିସିନ୍ ସାଙ୍ଗରେ ଆମେ ସବୁବେଳେ ଆଡ଼ଭାଇସ୍ କରିଥାଉ ଯେ ଅଧିକ ଲିକ୍ୱିଡ଼ ପିଇବା ଦରକାର। ଇଭନ୍ ଶୀତଦିନିଆ ଆପଣ ଅଧିକ ଲିକ୍ୱିଡ଼ ଦରକାର। ତେଣୁ ଆପଣ ଖରାଦିନେ ଯଦି ଟିକିଏ ଆପଣ ରିଲେଟିଭ୍ଲି ଯଦି କମ୍ ପିଇଲେ, ଆପଣ ଭାବୁଥିବେ ଆପଣ ଠିକ୍ ପିଉଛନ୍ତି, କିନ୍ତୁ ଯଦି ରିଲେଟିଭ୍ଲି ଟିକିଏ କମ୍ ପିଇଲେ ସାଙ୍ଗେ ସାଙ୍ଗେ ଡିହାଇଡ୍ରେସନ୍ ଆପଣ ହୋଇଯାଇକରି ପେସେଣ୍ଟ ଟିକିଏ ବିଚଳିତ ସାଙ୍ଗେ ସାଙ୍ଗେ ହୋଇଯାଇପାରନ୍ତି। ଯଦି ଆପଣ ଟିକିଏ ବି ପେସେଣ୍ଟର ମେଣ୍ଟାଲ କଣ୍ଡିସନ୍ ଚେଞ୍ଜ ହେବାର ଦେଖୁଛନ୍ତି, ଫାଷ୍ଟ ଜିନିଷ ସସ୍ପେକ୍ଟ କରିବେ ଯେ ଆଇଦର ଜଳୀୟ ଅଂଶ କମିଯାଇଥିବ କିମ୍ବା ତାଙ୍କର ସୋଡ଼ିୟମ୍ କମିଯାଇଥିବ। ତେଣୁ ଏଇଭଳିଆ କେତେଟା ଆପଣ ପ୍ରିକସନ୍ ଖାସ୍ ଖରାଦିନିଆ ନେବା ଦରକାର, ଯେ ସ୍କିନ୍ ରୋଗ ପ୍ରତି ସାବଧାନ ରହିବେ, ଆପଣ କଣ୍ଟ୍ରୋଲର ଯତ୍ନ ନେବେ, ଏବଂ ଲିକ୍ୱିଡ଼ ଇନଟେକ୍ ସଫିସିଏଣ୍ଟ ମାତ୍ରାରେ, ଇଭନ୍ ବାହାରକୁ ଏକ୍ସପୋଜ୍ ନହେଲେ ମଧ୍ୟ ଲିକ୍ୱିଡ଼ ଇନଟେକ୍ ସଫିସିଏଣ୍ଟ ମାତ୍ରାରେ କନଜ୍ୟୁମ୍ କରିବା ଦରକାର। ତ ଖରାଦିନିଆ ଡାଇବେଟିସ୍ ପେସେଣ୍ଟ କ'ଣ କ'ଣ କରିବେ ନାହିଁ, ଟୁ ଦ ପଏଣ୍ଟ ଯଦି ଆମେ ଡିସ୍କସ୍ କରୁ, ପେସେଣ୍ଟ ବାହାରେ ଗଲେ କିଛି ସ୍ୱିଟେନ୍ ଡ୍ରିଙ୍କ ପିଇବେ ନାହିଁ, କାହିଁକିନା ସେଇଟା ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ ଡିଷ୍ଟର୍ବ କରିବ। ପେସେଣ୍ଟ ଅଧିକ 11-3 ମଧ୍ୟରେ ବିଲକୁଲ ସନ୍ ଏକ୍ସପୋଜ୍, ଡାଇରେକ୍ଟ ସନ୍ ଏକ୍ସପୋଜର୍ ନିଜକୁ କରିବେ ନାହିଁ, ଏଇଟା ତାଙ୍କର ଡିହାଇଡ୍ରେସନ୍ର ମାତ୍ରା ବଢ଼େଇଦେବ, ଏବଂ ହିଟ୍ ଷ୍ଟ୍ରୋକ୍, ହିଟ୍ ଏକ୍ଜସନ୍, ଯେତେକ ସନ୍ ଷ୍ଟ୍ରୋକ୍ର କମ୍ପ୍ଲିକେସନ୍
ତାଙ୍କ ମହଳରେ ବେଶୀ ଦେଖାଯିବ। ଖାଦ୍ୟପେୟ କିଛି ବଦଳ କରିବେ ନାହିଁ। ଏହି ସମୟରେ ଯେଉଁ ଅଧିକ ଲିକ୍ୱିଡ୍ ପିଇବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇ କେତେ ଗୁଡ଼ାଏ ଏକ୍ସଟ୍ରା ଫ୍ରୁଟ୍ ଇନଟେକ୍ କିମ୍ବା ଏକ୍ସଟ୍ରା ଯେଉଁ ଆମେ ଅଲଗା ଡ୍ରିଙ୍କ ଗୁଡ଼ା ନେଉ, ତା ଦେହରେ କ୍ୟାଲୋରି ପ୍ରପର କ୍ୟାଲୋରି ମାତ୍ରା ଏବଂ ସୁଗର କଣ୍ଟେଣ୍ଟ ନ ଜାଣିଲା ପର୍ଯ୍ୟନ୍ତ ଏପଟ ସେପଟ ଖାଦ୍ୟ, ବାହାର ଖାଦ୍ୟ ଆମେ ବିଲକୁଲ ଖାଇବା କଥା ନୁହଁ। ଏହି ସମୟରେ ଖାଦ୍ୟର ଇନଫେକ୍ସନ୍ ମାତ୍ରା ମଧ୍ୟ ବଢ଼ିଯାଇଥାଏ। ତେଣୁ ପ୍ରପର ହାଇଜିନ୍ ଖାଦ୍ୟର ମେଣ୍ଟେନ୍ କରି ଖାଇବାକୁ ହେବ। ତେଣୁ ଆମେ ବାହାର ଫୁଡ଼୍ ବିଲକୁଲ ଖାଇବା ନାହିଁ। ଡାଇରେକ୍ଟ ଯେଉଁ ବାହାରେ ଆପଣ ହୋଟେଲରୁ କିମ୍ବା ସ୍ୱିଗି ଜୋମାଟୋରୁ ମଗେଇ ଖାଉଛନ୍ତି, ଏଇଭଳିଆ ବାହାର ଖାଦ୍ୟ ଆମେ ଯେତେ ଆଭଏଡ଼ କରିପାରିବା ସେତେ ଭଲ। ବାହାର ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ସ ଯାହା ଆଣିବା ତାକୁ ଡାଇରେକ୍ଟ କନଜ୍ୟୁମ୍ କରିବା ନାହିଁ, ତାକୁ ପ୍ରପର୍ଲି ଷ୍ଟେରିଲାଇଜ୍ କଲା ପରେ ହିଁ ବ୍ୟବହାର କରିବା। କ'ଣ କ'ଣ କରିବେ, ତାଙ୍କର ବ୍ଲଡ଼ ସୁଗାରକୁ ପ୍ରପର୍ଲି ଶୃଙ୍ଖଳିତ ରଖିବେ, ସବୁବେଳେ ତାଙ୍କର ମନିଟରିଂ ଶୀତ ଦିନିଆ ଯେତିକି କରୁଥିଲେ ତା'ର ଦୁଇଗୁଣ ମାତ୍ରାରେ ଆପଣ ଖରାଦିନିଆ କରିବା ଦରକାର। ଆପଣ ସବୁବେଳେ ନିଜକୁ ହାଇଡ୍ରେଟ୍ କରି ରଖିବେ ପ୍ରପର୍ଲି, ଲୁଣ ଲେମ୍ବୁ ପାଣି ହେଉ ବା ସାଦା ପାଣି ହେଉ, ସଫିସିଏଣ୍ଟ ମାତ୍ରାରେ ଘୋଳ ଦହି ଘରେ କରିକିରି ବାହାର ବିଲକୁଲ ପିଇବେନି, କାହିଁକିନା ଇନଫେକ୍ସନ୍ ହୋଇଯିବାର ଚାନ୍ସ ଆପଣଙ୍କ ଦେହରେ ଚାରିଗୁଣ ଅଧିକ। ଯେଉଁ ଜଳଛତ୍ରରେ ବୁଲିକିରି ଆପଣ ପିଇ ଦେଉଛନ୍ତି କିମ୍ବା ବାହାର କଟା ଫ୍ରୁଟ୍ ଆମେ ଖାଇଦେଉଛୁ, ଏସବୁରେ ଇନଫେକ୍ସନ୍ ମାତ୍ରା ଏତେ ରେଟ୍ରେ ବଢ଼ିଯାଏ ଯେ କଳ୍ପନା ବାହାରେ। ତେଣୁ ଆପଣ ବାହାର ଫୁଡ଼୍ ଡାଇରେକ୍ଟଲି ଟୋଟାଲି ଆଭଏଡ଼ କରିବେ। ଆପଣ ଘରେ ନିଜ ଘରେ ପ୍ରପର୍ ଷ୍ଟେରିଲାଇଜ୍ଡ ଫୁଡ଼୍ ଖାଇବେ, ନିଜ ରନ୍ଧା ଖାଦ୍ୟ ଖାଇବେ, କଞ୍ଚା ଖାଦ୍ୟ ଆଭଏଡ଼ କରିବେ। ଆପଣ ନିଜର ଶର୍କରାକୁ ପ୍ରପର୍ଲି କଣ୍ଟ୍ରୋଲ କରିବାର ଅଛି, ମେଡ଼ିସିନର ନିୟମିତ ସେବନ କରିବେ, ଆପଣ ଚେକଅପ୍ର ଟାଇମିଂ ଦ୍ୱିଗୁଣ ବଢ଼େଇ ଦେବାର ଅଛି, ଆଉ ହାଇଡ୍ରେସନର ଖାସ୍ ଖିଆଲ ରଖିବାର ଅଛି। ସନ୍ସାଇନ୍ ହସ୍ପିଟାଲ୍ସ ଭୁବନେଶ୍ୱର।